ନମସ୍କାର, ଶୁଭ ସକାଳ। ମୁଁ ମାନସ, ଆପଣଙ୍କୁ ସ୍ୱାଗତ କରୁଛି ବ୍ରେକିଂ ଓଡ଼ିଆକୁ। ଆଜି ମାର୍ଚ୍ଚ 26 ତାରିଖ, ବୁଧବାର। ଚାଲନ୍ତୁ ନଜର ପକାଇବା ଆଜି ସକାଳ ଟପ୍ ନ୍ୟୁଜ୍ ଗୁଡ଼ିକ ଉପରେ। ଆଜିର ପ୍ରଥମ ଖବର, ଆଇଆର୍ବି ବାଟାଲିୟନ୍ କନଷ୍ଟେବଳ ସିପାହୀ ନିଯୁକ୍ତି ପ୍ରସଙ୍ଗ, ବୟସ ସୀମାରେ କୋହଳ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆଇଆର୍ବି ବାଟାଲିୟନ୍ କନଷ୍ଟେବଳ ସିପାହୀ ନିଯୁକ୍ତି ପ୍ରସଙ୍ଗରେ ବଡ଼ ଖବର। ବୟସ ସୀମା ପାର କରିସାରିଥିବା ପ୍ରାର୍ଥୀମାନଙ୍କ ଲାଗି ଆଶ୍ୱସ୍ତି ଆଣିଲା ହାଇକୋର୍ଟଙ୍କ ନିର୍ଦ୍ଦେଶ। ବୟସ ସୀମା 3 ବର୍ଷ କୋହଳ କରିବା ପାଇଁ ମଙ୍ଗଳବାର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏ ସଂକ୍ରାନ୍ତରେ ରାଜ୍ୟ ସରକାର ବିଧିବଦ୍ଧ ଭାବେ ନିଷ୍ପତ୍ତି ନେଇଥିବା ଆଡଭୋକେଟ୍ ଜେନେରାଲ କୋର୍ଟକୁ ଅବଗତ କଲା ପରେ ଏହି ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବସ୍ ସେବା। ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ବସ୍ ସେବା ଆରମ୍ଭ କରିବେ, ଯାହା ରାଜ୍ୟର ସମସ୍ତ ରୁଟ୍ରେ ଚଳାଚଳ କରିବ। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ରାଜ୍ୟ ବିଧାନସଭାକୁ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ପୂର୍ବ ବିଜେଡି ସରକାର ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଲକ୍ଷ୍ମୀ ବସ୍ ସେବା ପ୍ରଚଳନ କରିଥିଲେ। ତଥାପି ବର୍ତ୍ତମାନ ସରକାର ନିଶ୍ଚିତ କରିବେ ଯେ ମୁଖ୍ୟମନ୍ତ୍ରୀ ବସ୍ ସେବା ରାଜ୍ୟ ସମସ୍ତ ରୁଟ୍ରେ ଚାଲିବ। ଏହି ପଦକ୍ଷେପର ଅଂଶସ୍ୱରୂପ ବରିଷ୍ଠ ନାଗରିକ, ମହିଳା ଏବଂ ଛାତ୍ରଛାତ୍ରୀମାନେ 50% ଭଡ଼ା ରିହାତି ପାଇବେ, ମନ୍ତ୍ରୀ ଗୃହକୁ ସୂଚନା ଦେଇଛନ୍ତି। ଏହା ସହିତ ରାଜ୍ୟ ସରକାରଙ୍କ ତାଙ୍କର ଫ୍ଲିଟ୍ରେ 12ଟି ନୂତନ ସୁପର ପ୍ରିମିୟମ୍ ଡିଲକ୍ସ ବସ୍ ପ୍ରଚଳନ କରିବେ। ଏହି ପଦକ୍ଷେପର ଲକ୍ଷ୍ୟ ସାର୍ବଜନୀନ ପରିବହନକୁ ବୃଦ୍ଧି କରିବା ଏବଂ ସାରା ଓଡ଼ିଶାରେ ଯାତ୍ରୀମାନଙ୍କ ପାଇଁ ଉତ୍ତମ ସୁଯୋଗ ଓ ସଂଯୋଗ ସୃଷ୍ଟି କରିବା। ପରବର୍ତ୍ତୀ ଖବର, ଏଣିକି ସ୍କୁଲ ପିଲାଙ୍କୁ ମିଳିବ ଅତିରିକ୍ତ ଗୋଟିଏ ଅଣ୍ଡା, ସପ୍ତାହକୁ ମିଳିବ ଚାରୋଟି। ସ୍କୁଲ ପିଲାଙ୍କୁ ଏଣିକି ଅତିରିକ୍ତ ଗୋଟେ ଗୋଟେ ଅଣ୍ଡା ମିଳିବ। ପ୍ରଧାନମନ୍ତ୍ରୀ ପୋଷଣ କାର୍ଯ୍ୟକ୍ରମ ଅନ୍ତର୍ଗତ ପୂର୍ବରୁ ସପ୍ତାହରେ ଜଣେ ପିଲାକୁ ତିନୋଟି ଅଣ୍ଡା ମିଳୁଥିଲା ବେଳେ ଏବେ ଆଉ ଗୋଟିଏ ଗୋଟିଏ ଅଧିକ ଅଣ୍ଡା ମିଳିବ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 372.80 କୋଟି ଟଙ୍କା ଖର୍ଚ୍ଚ କରିବେ। ଆସନ୍ତା ଶିକ୍ଷାବର୍ଷରୁ ଏହା ଲାଗୁ ହେବ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅତିରିକ୍ତ ସଚିବ ଏସ୍ କେ ମହାପାତ୍ର ପିଏମ୍ ପୋଷଣ କାର୍ଯ୍ୟକ୍ରମର ଷ୍ଟେଟ୍ ନୋଡାଲ ଅଫିସରକୁ ଚିଠି ଲେଖିଛନ୍ତି। ପ୍ରାଥମିକ ସ୍ତରରେ ପ୍ରଥମରୁ ଅଷ୍ଟମ ଓ ମାଧ୍ୟମିକ ସ୍ତରରେ ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଏହା ଲାଗୁ କରାଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ପେଟିଏମ୍ ଉପରେ ଲାଗିଲା 5.49 କୋଟି ଟଙ୍କା ଜରିମାନା। ମନି ଲଣ୍ଡରିଂ ନିୟମ ଉଲ୍ଲଂଘନ ପାଇଁ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ 5.49 କୋଟି ଟଙ୍କା ଜରିମାନା ହୋଇଛି। ଏକ ବିବୃତ୍ତିରେ ଅର୍ଥ ମନ୍ତ୍ରଣାଳୟ କହିଛି ଯେ ଏହାର ଆର୍ଥିକ ଇଣ୍ଟେଲିଜେନ୍ସ ୟୁନିଟ୍ ଅନଲାଇନରେ ସଂଗଠିତ ତଥା ସୁବିଧା ସମେତ ଜୁଆ ଖେଳରେ କିଛି ସଂସ୍ଥା ଏବଂ ସେମାନଙ୍କ ବ୍ୟବସାୟ ନେଟୱାର୍କ ବେଆଇନ କାର୍ଯ୍ୟରେ ଲିପ୍ତ ଥିବା ସୂଚନା ପାଇବା ପରେ ଅବରୋଧିତ ପେମେଣ୍ଟ ବ୍ୟାଙ୍କଗୁଡ଼ିକ ଉପରେ ନଜର ରଖିବା ପାଇଁ ଆରମ୍ଭ କରିଛି। ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଦ୍ୱାରା ଲିଖିତ ଓ ମୌଖିକ ଉପସ୍ଥାପନା ଉପରେ ବିଚାର କରିବା ପରେ ରେକର୍ଡରେ ଉପଲବ୍ଧ ବହୁମୂଲ୍ୟ ସାମଗ୍ରୀ ଉପରେ ଆଧାର କରି ପେଟିଏମ୍ ବିରୋଧରେ ଅଭିଯୋଗ ପ୍ରମାଣିତ ହୋଇଥିବା ଏଫ୍ଆଇୟୁ ଇଣ୍ଡିଆ ନିର୍ଦ୍ଦେଶକ କହିଛନ୍ତି। ପରବର୍ତ୍ତୀ ଖବର, ବିଧାନସଭାରୁ କଂଗ୍ରେସର 12 ଜଣ ବିଧାୟକ ନିଲମ୍ବିତ। ଗୃହ ଭିତରେ ବିଶୃଙ୍ଖଳ ଆଚରଣ ପାଇଁ ନିଲମ୍ବିତ ହେଲେ ବୋଲି ସୂଚନା ରହିଛି। ବିଧାୟକଙ୍କ ନିଲମ୍ବିତ ପାଇଁ ପ୍ରସ୍ତାବ ଆଣିଥିଲେ ରାଜ୍ୟ ସରକାର ଦଳ ମୁଖ୍ୟ ସଚେତକ। କଂଗ୍ରେସର ମୋଟ 14 ବିଧାୟକଙ୍କ ଭିତରୁ 12 ଜଣ ନିଲମ୍ବିତ। ରାମଚନ୍ଦ୍ର କାଡାମ, ସିଏସ୍ ରାଜନ ଏକ୍କା, ଦାଶରଥୀ ଗମାଙ୍ଗ ନିଲମ୍ବିତ। ଅଶୋକ ଦାସ, ସତେଜ ଗମାଙ୍ଗ, ସାଗର ଦାସ, ପ୍ରଫୁଲ୍ଲ ପ୍ରଧାନ ନିଲମ୍ବିତ ଏବଂ ମଙ୍ଗୁଖିଲ, ପବିତ୍ର ସାଉତା, କାଡ୍ରାକା ଆପଲାସ୍ୱାମୀ ନିଲମ୍ବିତ। ନୀଳମାଧବ ହିକକା ଏବଂ ସୋଫିଆ ଫିର୍ଦୋସ ମଧ୍ୟ ନିଲମ୍ବିତ ହୋଇଛନ୍ତି। ତାରା ବାହିନୀପତି ଏବଂ ରମେଶ ଜେନାଙ୍କୁ ଛାଡ଼ି ଅନ୍ୟ ସମସ୍ତେ ନିଲମ୍ବିତ ହୋଇଛନ୍ତି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ଘୋଷଣା କଲା ବିସିସିଆଇ, 16 ଖେଳାଳିଙ୍କୁ ମିଳିଛି ସ୍ଥାନ। ବିସିସିଆଇ ସୋମବାର ମହିଳା ଦଳର ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ଘୋଷଣା କରିଛି। ବୋର୍ଡ 16 ଜଣ ଖେଳାଳିଙ୍କୁ ତିନୋଟି ବର୍ଗରେ ବିଭକ୍ତ କରିଛି। ଗ୍ରେଡ୍ ଏରେ ସ୍ମୃତି ମନ୍ଧାନା ଏବଂ ହରମନପ୍ରୀତ କୌରଙ୍କ ସମେତ ତିନି ଜଣ ଖେଳାଳି ଅଛନ୍ତି। ଗ୍ରେଡ୍ ବିରେ ଶଫାଳି ବର୍ମାଙ୍କ ସମେତ ଚାରି ଜଣ ଖେଳାଳି ଏବଂ ଗ୍ରେଡ୍ ସିରେ ନଅ ଜଣ ଖେଳାଳି ଅଛନ୍ତି। ବିସିସିଆଇ ଅଲରାଉଣ୍ଡର ଦୀପ୍ତି ଶର୍ମାଙ୍କ ସହିତ ସ୍ମୃତି ମନ୍ଧାନା ଏବଂ ହରମନପ୍ରୀତ କୌରଙ୍କୁ କେନ୍ଦ୍ରୀୟ ଚୁକ୍ତିନାମାର ଏ ବର୍ଗରେ ସାମିଲ କରିଛି। ରେଣୁକା ସିଂ, ଜେମିମା ରୋଡ୍ରିଗ୍ସ, ରିଚା ଘୋଷ ଏବଂ ଶଫାଲି ବର୍ମାଙ୍କୁ ତାଙ୍କର ବିରେ ସାମିଲ କରାଯାଇଛି। ବିସିସିଆଇର ଖୁବ୍ ଶୀଘ୍ର ପୁରୁଷ ଜାତୀୟ ଦଳର କେନ୍ଦ୍ରୀୟ ଚୁକ୍ତିନାମାକୁ ତାଲିକା ମଧ୍ୟ ପ୍ରକାଶ ପାଇବ। ଗ୍ରେଡ୍ ଏରେ ହରମନପ୍ରୀତ କୌର, ସ୍ମୃତି ମନ୍ଧାନା, ଦୀପ୍ତି ଶର୍ମା, ଗ୍ରେଡ୍ ବିରେ ରେଣୁକା ସିଂ, ଜେମିମା ରୋଡ୍ରିଗ୍ସ, ରିଚା ଘୋଷ, ଶଫାଲି ବର୍ମା, ଗ୍ରେଡ୍ ସିରେ ଯସ୍ତିକା ଭାଟିଆ, ରାଧା ଯାଦବ, ଶ୍ରେୟଙ୍କା ପାଟିଲ, ତିସ୍ତା ସାଧୁ, ଅରୁନ୍ଧତୀ ରେଡ୍ଡି, ଅମନଜୋତ କୌର, ଉମା ଛେତ୍ରୀ, ସ୍ନେହା ରାଣା, ପୂଜା ବସ୍ତ୍ରାକର ରହିବେ। ଗ୍ରେଡ୍ ଏରେ ସାମିଲ ସ୍ମୃତି ମନ୍ଧାନା, ହରମନପ୍ରୀତ କୌର ଏବଂ ଦୀପ୍ତି ଶର୍ମା ପ୍ରତ୍ୟେକ ବାର୍ଷିକ 50 ଲକ୍ଷ ଟଙ୍କା ପାଇବେ। ଗ୍ରେଡ୍ ବିରେ ସାମିଲ ହୋଇଥିବା ଚାରି ଜଣ ଖେଳାଳି ବାର୍ଷିକ 30 ଲକ୍ଷ ଟଙ୍କା ମିଳିବ ଏବଂ ଗ୍ରେଡ୍ ସିରେ ଅନ୍ତର୍ଭୁକ୍ତ ନଅ ଜଣ ଖେଳାଳିଙ୍କୁ ପ୍ରତିବର୍ଷ 10 ଲକ୍ଷ ଟଙ୍କା ଲେଖାଏଁ ମିଳିବ ବୋଲି ସୂଚନା ରହିଛି। ଖବରଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।